ଖଣିଜ ସମ୍ପଦରେ ଭରପୁର ଓଡ଼ିଶାର ମଧ୍ୟମ ଓ କ୍ଷୁଦ୍ର ଶିଳ୍ପରେ କଞ୍ଚାମାଲର ଘୋର ଅଭାବ। ବଡ଼ ବଡ଼ କମ୍ପାନୀ କ୍ୟାପିଟିଭ ମାଇଣ୍ଡ ସମାଡ଼ି ବସିଛନ୍ତି। ସ୍ଥାନୀୟ ଶିଳ୍ପ ମରିଯିବା ପରିସ୍ଥିତିରେ ନହେଲେ ଡହଳ ବିକଳ ହେଉଛନ୍ତି। ଖବରକାଗଜ ବିଜ୍ଞାପନ ମାଧ୍ୟମରେ ଓଡ଼ିଶାର ଶିଳ୍ପ ସଂସ୍ଥାମାନେ ଏଭଳି ଅଭିନବ ଢଙ୍ଗରେ ସରକାରଙ୍କୁ ଜଣାଇଛନ୍ତି ଦାବି। ବାରମ୍ବାର ଦାବି ପରେ ବି ସରକାର ନ ଶୁଣିପାରୁ ଏମିତି ବିଜ୍ଞାପନର ସାହାରା ନେଇଛନ୍ତି ଓଡ଼ିଶାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥା। ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ସରକାରଙ୍କୁ ଅପିଲ କରିଛନ୍ତି ଓଡ଼ିଶାର ଶିଳ୍ପମାନଙ୍କ ପାଇଁ 50% କଞ୍ଚାମାଲ ସଂରକ୍ଷିତ ରହୁ। ଓଡ଼ିଶାରେ ଅଧିକ ଦାମରେ ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ କ୍ୟାପିଟିଭ ମାଇନ୍ସ ଅକ୍ସନରେ ନେଉଛନ୍ତି, ଫଳରେ ଯେଉଁ ଲୁହାପଥର ଟନ୍ ପିଛା 2000 ଟଙ୍କାରେ ମିଳୁଥିଲା ତାହାର ଦର ଏବେ 8000ରୁ 10000 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ସେପଟେ ଛୋଟ ଛୋଟ ସ୍ପଞ୍ଜ ଆଇରନ୍ ୟୁନିଟ୍ ଗୁଡ଼ିକର ନିଜସ୍ୱ ଖଣି ନାହିଁ, ତେଣୁ ସେମାନେ ପ୍ରଭାବିତ ହେବା ସହ କ୍ଷତି ସହୁଛନ୍ତି। ଉତ୍କଳ ଚାମ୍ବର ଅଫ୍ କମର୍ସ ଓ ଓଡ଼ିଶା ସ୍ପଞ୍ଜ ଆଇରନ୍ ମାନୁଫ୍ୟାକ୍ଚର ଆସୋସିଏସନ୍ ଦାବି କରିଛନ୍ତି ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଧାର୍ଯ୍ୟ କରିଥିବା ଦର ଅନୁସାରେ କଞ୍ଚାମାଲ ଯୋଗାଇବା ସହ ପ୍ରି ଏମ୍ପସନ୍ ପଲିସି ଲାଗୁ କରାଯାଉ। ଆମର ଯେଉଁ କ୍ୟାପ୍ଟିଭ ଷ୍ଟିଲ୍ ପ୍ଲାଣ୍ଟ ସବୁ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେମାନେ କ୍ୟାପ୍ଟିଭ ମାଇନ୍ସ ଅଛି। ଆମର ଯେଉଁ ଛୋଟ ଛୋଟ ଏମ୍ଏସ୍ଏମ୍ଇ ସେକ୍ଟରରେ ଅଛନ୍ତି ଯାହାର କ୍ୟାପ୍ଟିଭ ମାଇନ୍ସ ନାହିଁ, ସେମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦେବା, ସେମାନେ କେମିତି ବଞ୍ଚି ରହିବେ ଏବଂ ବନ୍ଦ ନ ହେବେ। ଯଦି ବନ୍ଦ ହେବ ତା'ର ଇମ୍ପାକ୍ଟ ପଡ଼ିବ ଅନ୍ଏମ୍ପ୍ଲୟମେଣ୍ଟରେ, ରେଭିନ୍ୟୁ ଆର୍ନିଂ ଅଫ୍ ଦ ଷ୍ଟେଟ୍ ୱିଲ୍ ବି ଆଫେକ୍ଟେଡ୍। ଆଗେ ଏସବୁ ମାଇନ୍ସ ଗୁଡ଼ାକ ଯେଉଁ ଅକ୍ସନରେ ଗଲା ସବୁ ମର୍ଚେଣ୍ଟ ମାଇନ୍ସ ଥିଲା, ଲୋକମାନେ ବହୁତ ହାଇ ପ୍ରିମିୟମ୍ ଦେବା ଦ୍ୱାରା ଅନ୍ଭାଏବଲ୍ ହେଲେ, ସେମାନେ ମାଇନ୍ସକୁ ଚାଲୁ କଲେ ନାହିଁ, ଆଉ କିଛି ମାଇନ୍ସ କ୍ୟାପ୍ଟିଭ ମାଇନ୍ସରେ ପଳେଇଲା। ତ ଆମର ଯେଉଁ ଆରାଉଣ୍ଡ 100ଟା ସ୍ପଞ୍ଜାନ ପ୍ଲାଣ୍ଟ ଅଛି ଓଡ଼ିଶାରେ, ତାଙ୍କ ପାଇଁ ର ମେଟେରିଆଲ ଆଭେଲେବିଲିଟି କମିଗଲା। ଅନ୍ୟପଟେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଶିଳ୍ପ ସଂସ୍ଥାମାନଙ୍କ ସହ ବୈଠକ ମାଧ୍ୟମରେ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି ଖଣି ମନ୍ତ୍ରୀ। ଏ ଯେଉଁ ବିଜ୍ଞାପନ ଦିଆହେଇଛି ସମ୍ବାଦରେ ମୁଁ ତାକୁ ନଜରକୁ ଆସିଛି ଏବଂ ସାଙ୍ଗେ ସାଙ୍ଗେ ଆମର ଅଫିସରମାନଙ୍କୁ କହିଛି ତାକୁ ଏକ୍ଜାମିନ୍ କରିବା ପାଇଁ ବାହାରକୁ। ଆମର ଯାହା ଆମର ଲୋକଙ୍କ ଆବଶ୍ୟକ ଦରକାର ଆମେ ତାଙ୍କୁ ଦେଇକି ବାହାରକୁ ଏକ୍ସପୋର୍ଟ କରୁଛୁ। ସେମାନେ ଯେଉଁ ନିୟମ ଅନୁସାରେ ଭାଗ ନେବେ, ଅକ୍ସନକୁ ଭାଗ ନେବେ, ସେ ଅନୁସାରେ ଆମେ ଯେଉଁମାନେ ନେଉଛନ୍ତି ଏତିକି ହେଉଛି ଆମେ ଦେଉଛୁ। ଯଦି କିଛି ପ୍ରୋବ୍ଲେମ କାହାର ଅଛି ମୁଁ ତାକୁ ଆଲୋଚନା କରି ସମାଧାନ କରିବି। ବଡ଼ ବଡ଼ ଖଣି ମାଲିକମାନେ କ୍ୟାପିଟିଭ ମାଇନ୍ସ ମାଡ଼ି ବସିଛନ୍ତି, କମ୍ ଦର ଲୁହା ପଥରକୁ ଚଢ଼ା ଦରରେ ବିଦେଶରେ ବିକ୍ରି କରୁଛନ୍ତି, ଫଳରେ ସରକାର ରାଜସ୍ୱ ପାଉନଥିବା ବେଳେ ଖଣି ମାଲିକ ମାଲେମାଲ ହେଉଛନ୍ତି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।